কাটাস্তা জয় জগন্নাথ জয় মেঘ চালছে আজ পাগ হচ্ছে মেঘুয়া আপন দেখুথিবে যা ঘরে মৃত্যুবরণ জଣେ ব্যক্তি କରୁଛି ତାକୁ କହୁଛି ପୁଷ୍କୁରା କେଉଁଦିନ ଲାଗିଲା ସବୁ ଲାଗିଲା ଆମର ଯେଉଁ ବ୍ରାହ୍ମଣ ମାନେ ଅଛନ୍ତି ଖାସ କରି ଆମ ତାଳଚେର ଆଉ କୁଆଡ଼େ କଥା ମୁଁ କହିପାରିବିନି ତାଙ୍କର ଚାର୍ଜେସ୍ ହାଏ ଆଗ 1000-2000 ହେଇଯାଉଥିଲା ଗରିବ ଲୋକଟେ କେଉଁଠୁ କରିବ ସେ 10,000 ଟଙ୍କା ଚାର୍ଜ ଗଲାବେଳକୁ ମାଛ ଆଉ ଚାଉଳ କଣ୍ଡା ସବୁ ନେଇଗଲେ ଆଉ ଗୋଟେ ଆମ ତାଙ୍କ ମିସେସ୍ଙ୍କ ପାଇଁ ବି ଲୁଗା ତାଙ୍କ ପାଇଁ ଲୁଗା ଭଲ ଲୁଗା ଦେବ ସା ଲୋକଟା ଥିଲେ ଦେବ ନଥିଲେ ଦେବ ଏଇ ଯେଉଁ ସାଧାରଣ ବ୍ୟକ୍ତି ତଳସ୍ତର ଲୋକ କି ଆମ ଭଳିଆ ଯେଉଁ ଦୁର୍ବଳ ଲୋକ ପାଖରୁ କେଉଁଠୁ ସେ ନେବ ତା ଟଙ୍କା ଥିଲେ ତ ଦେବ ନହେଲେ ଏଇ ଯେଉଁ ଝାବଡ଼ ଦୁନିଆରେ ସଂସ୍ଥା କିଛି ନାହିଁ ଏଇ ଦେଖନ୍ତୁ ପାଣ୍ଡବ ପୁଅ ହରିକା ବେକାର ବୁଲୁଛନ୍ତି ମୁଁ କହୁଛି ତୁମେ ବ୍ରାହ୍ମଣ ହେଇନା ବୁଲ ପଇତା ବୋଲି ନାହିଁ କେଉଁଠୁ ସେ ଲୋକଟା ଦେବ ଏଇ ଯେଉଁ ହାଇ ଚାର୍ଜେସ୍ ହେଉଛି ସାଧାରଣ ଲୋକଟା ବିଷ ଖାଇନି ମରିବ ନଚେତେ ସେ ନିଜେ ଶେଷକୁ କହିବ ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାତ୍ ହରି ଓମ୍ ସ୍ୱାହା।